ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଅଭଢ଼ାର ସ୍ୱାଦ ତ ଅତି ନିଆରା। ସେହି ସ୍ୱାଦ ଆମେ କେବେ ବି କରିପାରିବାନି, କିନ୍ତୁ ସେଇ ପାଖାପାଖି ସ୍ୱାଦ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ସର୍ବପ୍ରଥମେ ମିଠା ଡାଲି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କପ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ତାପରେ ସେହି ଡାଲିର ପରିମାଣକୁ ଦେଖି 4 ଆଙ୍ଗୁଳି ପାଣି ଉପରକୁ ଦେଇ ଚୁଲାରେ ବସେଇଲି। ଗୋଟେ ଫୁଟା ଆସିବା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ଦେଲି। 10 ମିନିଟ୍ ପରେ ସେଥିରେ ଟିକେ ଅଦା ଛେଚା ଦେଇଦେବା, ଯାହାଦ୍ୱାରା ବଢ଼ିଆ ବାସ୍ନା ଆସିବ। ତାପରେ ଟିକେ ଗୁଡ଼ ପକାଇବା, 1 ଚାମଚ ଗୁଡ଼ ପକାଇବା। ଯେହେତୁ ମିଠା ଡାଲି, ମିଠା ତ ନିହାତି ରହିବ। ଡାଲି ସିଝି ଆସିବା ପରେ ସେଥିରେ ଟିକେ ହେଙ୍ଗୁ ପାଣି ପକାଇବା ଆଉ ହାଣ୍ଡିକୁ ତଳକୁ ଓହ୍ଲାଇ ଆଣିବା। ଏମିତି ନର୍ମାଲି ଘରେ ଯେମିତି ତେଲ ଫୁଟଣ ଦେଇ ଛୁଙ୍କ କରାଯାଏ, ଶ୍ରୀମନ୍ଦିରରେ ସେମିତି ହୁଏନି। ଡାଲି ଉପରେ କଞ୍ଚା ଜିରା ଦେଇ ସେଇଥିରେ ଘିଅକୁ ଗରମ କରି ଏହିପରି ଡାଲି ବଘରାଯାଏ। ଏବେ ଆମର ମିଠା ଡାଲି ପ୍ରସ୍ତୁତ ହୋଇଗଲା। ଦ୍ୱିତୀୟରେ ମହୁର ପ୍ରସ୍ତୁତ କରିବା। ତା ପାଇଁ କ'ଣ କ'ଣ ସାମଗ୍ରୀ କହିଦେଉଛି। ମସଲା ମଧ୍ୟରେ ଗୋଟା ଧନିଆ, ପାନମଧୁରୀ, ଜିରା, ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତେଜପତ୍ର, ଲୁଣ, ହଳଦୀ, ହେଙ୍ଗୁ, ବଘାରିବା ପାଇଁ ଜିରା, ସୋରିଷ ନେଇଛି। ନାଡ଼ି, କିଛି ନଡ଼ିଆ କୋରା, କଳା ଚଣା ଗୋଟେ କପ୍ ନେଇଛି। ପରିବା ମଧ୍ୟରେ କଖାରୁ, ଝୁଡ଼ଙ୍ଗ, କନ୍ଦମୂଳ, କଦଳୀ, ପୋଟଳ, କାଙ୍କଡ଼, ମାଟିଆଳୁ, ସାରୁ, ଗୁଡ଼, ଘିଅ କିଛି ନେଇଛି। ଏହିସବୁ ପରିବା ନିହାତି ଦରକାର। କଞ୍ଚା କଦଳୀକୁ ଟିକେ ହଳଦୀ ପାଣିରେ ପକାଇ ଦେଇଛି, ଯାହାଦ୍ୱାରା କି କଳା ହେବ ନାହିଁ। ଏ ଯେଉଁ ଗୋଟା ମସଲା ସବୁ ନେଇଛେ, ତାକୁ ଦରଦରା କରିକି ବାଟି ନେବା। ଦରଦରା କରିକି ବାଟି ନେଲେ। ଏବେ ମାଟି ପାତ୍ରରେ ପାଣି ଦେଇ କଳା ଚଣାକୁ ଆମେ ସିଝେଇ ନେବା। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ଦେବା। ତାକୁ 15 ମିନିଟ୍ ପାଇଁ ସିଝେଇ ନେବା। ବୁଟ ଟିକେ ସିଝି ଆସିଲା ବେଳକୁ ପୂର୍ବରୁ କଟା ଯାଇଥିବା ପରିବାକୁ ଗୋଟି ଗୋଟି କରିକି ପକାଇ ନେବା। ଆମେ ଯେଉଁ ଗୋଟା ମସଲା ନେଇଥିଲେ, ସେଗୁଡ଼ାକୁ ଦର ଛେଚା କରିକି ବାଟି ନେଇଛେ, ସେଇଗୁଡ଼ାକୁ ମଧ୍ୟ ପକାଇବା। ମନ୍ଦିରରେ ପ୍ରସ୍ତୁତ ହେଉଥିବା ପ୍ରସାଦକୁ ଡଙ୍କି କି ପିଠା ଖଡ଼ିକା କିଛି ବି ବ୍ୟବହାର କରାଯାଏ ନାହିଁ। ତାକୁ ଏମିତି ଆମେ ଘରେ ହଲେଇ ହଲେଇ ଟିକେ ଭଲକି ମିଶାଇବାକୁ ଚେଷ୍ଟା କରିବା ଆଉ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଚାମଚ ଗୁଡ଼କୁ ଦେଇଦେବା ଆଉ ତାପରେ ଟିକେ ହେଙ୍ଗୁ ପାଣି ମଧ୍ୟ ପକାଇଦେବା। ସେଥିରେ ନାଡ଼ି ଆଉ ନଡ଼ିଆ କୋରା ପକାଇ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ପାତ୍ରକୁ ଏଥର ତଳକୁ ଆମେ ଓହ୍ଲାଇ ଆଣିବା। ତା ଉପରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ପକାଇବା। ଘିଅକୁ ଗରମ କରି ତା ଉପରେ ପକାଇବା। ଏବେ ଆମର ମହୁର ପ୍ରସ୍ତୁତ ହୋଇଗଲା। ଟିକେ ପାଣି ରହିଲା ଭଳିଆ ଲାଗୁଛି, କିନ୍ତୁ ମାଟି ପାତ୍ରରେ ପାଣି ଶୋ କରିନେବ। ତୃତୀୟରେ ଆମେ ଶାଗ କରିବା। ଏଥିପାଇଁ ଫ୍ରେଶ୍ କୋଶଳା ଶାଗ ନେଇଛି। ସାରୁ, ମାଟିଆଳୁ, କଦଳୀ, କଖାରୁ, କନ୍ଦମୂଳ ଆଉ ପୋଟଳ ମଧ୍ୟ ନେଇଛି। ଜିରା, ସୋରିଷ, ଗୋଲମରିଚ, ଅଦା, ଲୁଣ, ନାଡ଼ି, ଘିଅ, ନଡ଼ିଆ କୋରା ଆଉ କିଛି ଗୁଡ଼ ମଧ୍ୟ ନେଇଛି। ତାପରେ ମାଟି ପାତ୍ରରେ ଆମେ ସବୁ ଯେଉଁ ଶାଗ କାଟିଥିଲେ, ସେ ଶାଗକୁ ଦେବା। ଶାଗ ପରେ ସେଇଥିରେ ସବୁ ପରିବା ସବୁକୁ ଦେବା। ଗୋଟି ଗୋଟି କରିକି ସବୁ ପରିବା ସେଇଥିରେ ମିଶାଇ ଦେବା। କଦଳୀକୁ ମଧ୍ୟ ଦେଇଦେବା। ନାଡ଼ି, ନାଡ଼ିକୁ ଦେଇଦେବା ଆଉ ନଡ଼ିଆ କୋରାକୁ ମଧ୍ୟ ସେଇଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଯେଉଁ ମସଲା ସବୁ ରଖିଥିଲେ, ଜିରା, ସୋରିଷ, ଗୋଲମରିଚ, ଅଦା, ତାକୁ ଆମେ ବାଟିକିରି ସେ ବାଟଣ ମଧ୍ୟ ଦେବା। ମସଲା ପାଣି ମଧ୍ୟ ଦେଇଦେବା। ଭଲକିରି ଗୋଳେଇ ନେବା। ଏମିତି ହଲେଇ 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 ଗୋଳେଇ ନେବା। ଆବଶ୍ୟକ ଅନୁସାରେ 1 କପ୍ ପାଣି ମୁଁ ନେଇଛି। ତାପରେ ଚୁଲାରେ ବସେଇଦେବା। ପାଣି ଟିକେ ଅଧିକା ଦେଇଥିବା, ଯାହାଦ୍ୱାରା ଶାଗ ସିଝିବ। ସିଝି ଆସିଲା ପରେ ସେଥିରେ 1 ଚାମଚ ଗୁଡ଼ ଦେଇଦେବା। ଆଉ 1 ଚାମଚ ଘିଅ ମଧ୍ୟ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଶାଗ। ଇଏ ସାଧା ଅନ୍ନ, ଇଏ ଶାଗ ଆମର ପ୍ରସ୍ତୁତ ହୋଇଯାଇଛି। ସାଧା ଅନ୍ନ, ମିଠା ଡାଲି ଆଉ ମହୁର। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।